ପ୍ରାକ୍ ସାରଣ ସାହିତ୍ୟର ବ୍ୟାପ୍ତି ଓ ବିକାଶ ଧାରାରେ ଆମେ ମୌଖିକ ସାହିତ୍ୟ, ଅଭିଲେଖ ସାହିତ୍ୟ ଓ ଚର୍ଯ୍ୟାଗୀତିର କିଛି ବିଷୟବସ୍ତୁ ପୂର୍ବବର୍ତ୍ତୀ କ୍ଲାସ ଗୁଡ଼ିକରେ ଆଲୋଚନା କରିସାରିଛେ। ତେବେ ଏଠାରେ ଆମେ ଚର୍ଯ୍ୟାଗୀତିର ରଚନାର ସମୟ, ଚର୍ଯ୍ୟାଗୀତିର ଭାଷା, ସନ୍ଧ୍ୟା ଭାଷା, ଚର୍ଯ୍ୟାଗୀତିରେ ଓଡ଼ିଆ ଭାଷାର ବିଶିଷ୍ଟ ଲକ୍ଷଣ ଗୁଡ଼ିକ ଇତ୍ୟାଦି ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆମେ ଏଠାରେ ପ୍ରଥମେ ଦେଖିବା ଚର୍ଯ୍ୟାଗୀତିର ରଚନା ଓ ସମୟ। ବିଶିଷ୍ଟ ବଙ୍ଗୀୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇ 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ବୌଦ୍ଧ ଗାନ ଓ ଦୋହାରେ ସ୍ଥାନ ପାଇଥିଲା। ଚର୍ଯ୍ୟାଗୀତି ଗୁଡ଼ିକ 1000 ବର୍ଷ ପୂର୍ବରୁ ବୋଲି ସ୍ଥିର କରାଯାଇଛି। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପ୍ରକାଶିତ ଏହି ଗ୍ରନ୍ଥର 1000 ବର୍ଷ ପୂର୍ବର ସମୟ ହେଉଛି ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ, ଅର୍ଥାତ୍ ଶ୍ରୀ ଶାସ୍ତ୍ରୀଙ୍କ ମତରେ ଏହା ଦଶମ ଶତାବ୍ଦୀର ରଚନା। ଓଡ଼ିଆ ସାହିତ୍ୟର ଐତିହାସିକ ଗଣ ଚର୍ଯ୍ୟା ରଚନା ସମୟ ସପ୍ତମ ଅଷ୍ଟମ ଶତାବ୍ଦୀ ଠାରୁ 1200 ଶତାବ୍ଦୀ ବୋଲି କହିଥାନ୍ତି। ହିନ୍ଦୀ ସାହିତ୍ୟର ଐତିହାସିକ ଗଣ ଏହି ସମୟକୁ ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ସୀମିତ ରଖିଥାନ୍ତି। ଏବେ ଦେଖିବା ଚର୍ଯ୍ୟାଗୀତିର ଭାଷା। ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଶ୍ରୀ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସଂଗୃହୀତ ଚର୍ଯ୍ୟା ଗୀତି କୋଷ, ଦୋହା କୋଷ ଓ ଡାକାର୍ଣ୍ଣବ 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ଏଥିରେ ସ୍ଥାନିତ ପ୍ରାଚୀନ ସାହିତ୍ୟର ଭାଷା ପତ୍ନବଙ୍ଗଳା ବୋଲି ସେ ମତ ଦେଇଥିଲେ। ଗ୍ରନ୍ଥଟି ଲୋକଲୋଚନକୁ ଆସିବା ପରେ ଓଡ଼ିଶା, ଆସାମ, ବିହାର ପ୍ରଭୃତି ଅଞ୍ଚଳର ବିଦ୍ୱାନମାନେ ଏ ରଚନା ଗୁଡ଼ିକ ମଧ୍ୟରେ ସନ୍ଧାନ କରି ବସିଲେ ନିଜ ନିଜ ଭାଷାର ଆଦିମ ରୂପ। ଯେଉଁ ଯେଉଁ ଯୁକ୍ତି ବଳରେ ବଙ୍ଗୀୟ ପଣ୍ଡିତଗଣ ଚର୍ଚ୍ଚାର ଭାଷାକୁ ପ୍ରାଚୀନ ବଙ୍ଗଳାର ବୋଲି କହିଲେ, ଅବିକଳ ସେହି ସେହି ଯୁକ୍ତିରେ ସେଇ ଯେଉଁ ଯୁକ୍ତିକୁ ଗ୍ରହଣ କରିକି ଓଡ଼ିଶା, ଆସାମ, ବିହାର ପଣ୍ଡିତଗଣ ଏହାକୁ ଓଡ଼ିଆ ଭାଷା, ଆସାମୀ ଭାଷା, ଭୋଜପୁରୀ ଓ ମୈଥିଳା ଭାଷା ବୋଲି ପ୍ରମାଣ କରି ବସିଲେ। ଏ ସମ୍ପର୍କରେ ନିରବଚ୍ଛିନ୍ନ ବୈଜ୍ଞାନିକ ବିଶ୍ଳେଷଣ ହେବା ଫଳରେ ପଣ୍ଡିତ ରାହୁଲ ସଂସ୍କୃତାୟନ, ଡକ୍ଟର ସୁନୀତ କୁମାର ଟାଟାର୍ଜୀ ପ୍ରମୁଖ ଅନେକ ବିଦ୍ୱାନ ସମାଲୋଚକ ସେମାନଙ୍କ ଆଞ୍ଚଳିକ ମନୋଭାବ ତ୍ୟାଗ କରି ଅପଭ୍ରଂଶ ସେଇ ଚର୍ଯ୍ୟା ଭାଷାକୁ ଚର୍ଯ୍ୟାର ଭାଷା ରୂପେ ଗ୍ରହଣ କଲେ। ଏହି ଅପଭ୍ରଂଶ ଭାଷାକୁ ସେ ଚର୍ଯ୍ୟା ଭାଷା ରୂପେ ଗ୍ରହଣ କରିନେଇଛନ୍ତି। ଏହି ଭାଷାକୁ ସୁରେନ୍ଦ୍ର ମହାନ୍ତି ମଗଧୀ ଅପଭ୍ରଂଶ ଓ ଡକ୍ଟର ଖଗେଶ୍ୱର ମହାପାତ୍ର ପ୍ରାଚ୍ୟ ଅପଭ୍ରଂଶ ବୋଲି ନାମିତ କରିଛନ୍ତି। ତେବେ ଦେଖିବା ଏହି ଭାଷାରେ ସନ୍ଧ୍ୟା ଭାଷା ହିନ୍ଦୁତନ୍ତ୍ର ହେଉ ବା ବୌଦ୍ଧତନ୍ତ୍ର ହେଉ, ଏହାର ତତ୍ତ୍ୱାବଳୀ ସାଧାରଣତଃ ଏପରି ଭାଷାରେ ଲିଖିତ ହୋଇଥାଏ ଯାହା ସର୍ବଦା ଦିଟା ଅର୍ଥ ପ୍ରକାଶ କରେ। ଗୋଟିଏ ବାହ୍ୟ ଅର୍ଥ ଓ ଅନ୍ୟଟି ଆଭିଧାନିକ ଅର୍ଥ। ବାହ୍ୟ ଅର୍ଥ ଯାହା, ଆଭିଧାନିକ ଅର୍ଥ ସେୟା। ଗୋଟିଏ ବାହ୍ୟ ବା ଆଭିଧାନିକ ଅର୍ଥ ଓ ଅନ୍ୟଟି ଗୁହ୍ୟ ବା ତାତ୍ତ୍ୱିକ ଅର୍ଥ। ସେଇ ଚର୍ଯ୍ୟା ଗୀତରେ ଦୋହାତାନ୍ତ୍ରିକ ବୌଦ୍ଧ ଧର୍ମର ସାହିତ୍ୟିକ, ଏହି ଚର୍ଯ୍ୟା ଗୀତ ଗୋଟେ କଣ ଦୋହା ଧର୍ମର ତାନ୍ତ୍ରିକ ବୌଦ୍ଧ ଧର୍ମର ସାହିତ୍ୟିକ ହୋଇଥିବାରୁ ଏହି ଧର୍ମର ଦାର୍ଶନିକ ତତ୍ତ୍ୱମାନ ଏହିପରି ଦିଟା ଅର୍ଥ ଶବ୍ଦ, ଦିଟା ଅର୍ଥବୋଧକ ଶବ୍ଦାବଳୀରେ ପରିପୂର୍ଣ୍ଣ। ଏହା ସନ୍ଧ୍ୟା ଭାଷା ବା ସନ୍ଧ୍ୟାବଚନ ନାମରେ ପରିଚିତ ହୋଇଥାଏ। ତେବେ ସନ୍ଧ୍ୟା ଭାଷା କୌଣସି ଗୋଟିଏ ଅଞ୍ଚଳର ଭାଷା ନୁହେଁ, ଏହା ଏକ ସାଙ୍କେତିକ ଭାଷା ଯାହା କିଛି ସ୍ପଷ୍ଟ, କିଛି ଅସ୍ପଷ୍ଟ, କିଛି ବୋଧ, କିଛି ଅବୋଧ ମଧ୍ୟ ହୋଇଥାଏ। ଏହା କେବଳ ଗୁହ୍ୟ ସ୍ୱାଧୀନତାର ସାରତତ୍ତ୍ୱ ପ୍ରକାଶ ପାଇଁ ଅଭିପ୍ରେତ ହୋଇଥାଏ। ଏହା ବାହ୍ୟ ଓ ଗୁହ୍ୟ ଏପରି ଦ୍ୟୁତ ଅର୍ଥ ସମ୍ବଳିତ ରଚନାରେ ପରିପୃଷ୍ଟ ହୁଏ। ବାକ୍ୟ ଅର୍ଥ ଓ ସରଳ ଆକ୍ଷରିକ, ଯାହା ଯେକୌଣସି ବ୍ୟକ୍ତି ବୁଝିପାରେ। ମାତ୍ର ଏହାର ଗୁହ୍ୟ ଅର୍ଥ ଅଭିସନ୍ଧିମୂଳକ ବା ସନ୍ଧିଯୁକ୍ତ। ଏହା ଏକ ବୁଝିବା ନିମନ୍ତେ ଗୁରୁ ବା ସଦ୍ଗୁରୁଙ୍କର ଏକାନ୍ତ ଆବଶ୍ୟକ ସର୍ବଦା ରହିଥାଏ। ଏପରି କେତେକ ଚର୍ଯ୍ୟାଗୀତି ରହିଛି ଯେଉଁଗୁଡ଼ିକ ଅଶ୍ଳୀଳତାରେ ମଧ୍ୟ ପରିପୂର୍ଣ୍ଣ। ମାତ୍ର ଏହାର ବାହ୍ୟ ଅର୍ଥ ଅଶ୍ଳୀଳ ହେଲେ ହେଁ ଗୁହ୍ୟ ଅର୍ଥ ବା ଏହାର ଅନ୍ତର୍ନିହିତ ଅର୍ଥ ଯୌଗିକ। ତେବେ ଏହିପରି ଏହାର ଭାଷା ସନ୍ଧ୍ୟା ଭାଷା ଯାଇଛି। ବର୍ତ୍ତମାନ ଦେଖିବା ଚର୍ଯ୍ୟାଗୀତିରେ ଓଡ଼ିଆ ଭାଷାର ବିଶିଷ୍ଟ ଲକ୍ଷଣ, ଯାହାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ ଓଡ଼ିଆମାନଙ୍କ ପାଇଁ ଏହା ବହୁତ ଆବଶ୍ୟକ, ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଚର୍ଯ୍ୟାଗୀତିରେ ଓଡ଼ିଆ ଭାଷାର ବିଶିଷ୍ଟ ଲକ୍ଷଣ। ଚର୍ଯ୍ୟାଗୀତିରେ ଦୋହାର ଭାଷା ଥିଲା ତତ୍କାଳୀନ ସମାଜର କଥିତ ଭାଷା ଏବଂ ଏହି କଥିତ ଭାଷାରେ ସାହିତ୍ୟ ସୃଷ୍ଟି କରି ସମାଜରେ ଥିବା ସଂସ୍କୃତ ଭାଷାର ପ୍ରାଧାନ୍ୟ ହ୍ରାସ କରିବା ଚର୍ଚ୍ଚାକାରୀଙ୍କ ଲକ୍ଷ୍ୟ ଥିଲା। ଚର୍ଯ୍ୟାଗୀତି ଓ ଦୋହାର ଭାଷା ତତ୍କାଳୀନ ପୂର୍ବ ଭାରତୀୟ ଅଞ୍ଚଳମାନଙ୍କରେ ସାଧାରଣ କଥିତ ଭାଷା ହୋଇଥିବାରୁ ଏଥିରେ ଓଡ଼ିଆ, ବଙ୍ଗଳା, ଆସାମର ପଣ୍ଡିତଗଣ ନିଜ ନିଜ ଅଞ୍ଚଳର ଭାଷାର ବୈଶିଷ୍ଟ୍ୟ ଦେଖିବାକୁ ପାଆନ୍ତି। ଓଡ଼ିଆ ଭାଷାର ଯେଉଁ ବିଶିଷ୍ଟ ଲକ୍ଷଣମାନ ଏଥିରେ ଦେଖାଯାଏ, ତାର ଆଲୋଚନା ଆମେ ଆମର ବିଭିନ୍ନ ପଣ୍ଡିତମାନେ କରିଛନ୍ତି। ଡକ୍ଟର କରୁଣାକର ଏମାନଙ୍କ ମଧ୍ୟରେ ଅଗ୍ରଣୀ। ସେ ଏହାକୁ ବହୁତ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ସେ ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥରେ ଚର୍ଯ୍ୟାର ଭାଷାତତ୍ତ୍ୱ ବିଷୟ ଏକ ଦୀର୍ଘ ଓ ପାଣ୍ଡିତ୍ୟପୂର୍ଣ୍ଣ ତାଙ୍କର ମୁଖବନ୍ଧ ଦେଇଛନ୍ତି। ଏହି ମୁଖବନ୍ଧର ଅନୁସରଣରେ ଚର୍ଯ୍ୟା ଗୀତି ଗୁଡ଼ିକରେ ରହିଥିବା ଓଡ଼ିଆ ଭାଷାର କେତେକ ବିଶିଷ୍ଟ ଲକ୍ଷଣ ଏଠାରେ ଆମେ ବର୍ଣ୍ଣନା କରିପାରିବା। ତ ପ୍ରଥମେ ଦେଖିବା ସେ ଚର୍ଯ୍ୟା ଗୀତିରେ ଯେଉଁ ବିଶିଷ୍ଟ ଲକ୍ଷଣ ଓଡ଼ିଆରେ ଦେଖାଯାଏ, ସେଥିମଧ୍ୟରେ ହେଉଛି ସ୍ୱରଧ୍ୱନିରେ ପରିବର୍ତ୍ତନ। ଚର୍ଯ୍ୟାରେ ର କାରର ଉଚ୍ଚାରଣ ଦେଖାଯାଏ ନାହିଁ। ଏଥିରେ ଐ ଓ ଔର ବ୍ୟବହାର ଦେଖାଯାଏ। ବେଳେବେଳେ ଐ ଓ ଔ ଯଥାକ୍ରମେ ଐ ଓ ଔ ଭାବରେ ମଧ୍ୟ ବ୍ୟବହୃତ ହୋଇଥାଏ, ଯଥା ବୈରୀ, 64, ଚୌଦିଗ, 64 ଇତ୍ୟାଦି। ଚର୍ଯ୍ୟାର ଅନ୍ୟ ଏକ ବିଶେଷତ୍ୱ ହେଉଛି ଯେ ଏଥିରେ ଇକାର ଅକାରରେ ପରିଣତ ହୁଏ। ଏହାର ମଧ୍ୟ ଆଉ ଏକ ବିଶେଷତ୍ୱ ହେଉଛି ଚର୍ଯ୍ୟାରେ ଇକାର କେତେକ ସ୍ଥଳରେ ଏକାରରେ ମଧ୍ୟ ପରିଣତ ହୋଇଥାଏ। ହର୍ଷ ଇକାର ବା ଦୀର୍ଘ ଇକାର ବେଳେ ବେଳେବେଳେ ହର୍ଷୌକାର ହୋଇଥାଏ। ଚର୍ଯ୍ୟାରେ ରୁକାର ହର୍ଷୌକାର, ଚର୍ଯ୍ୟାରେ ହର୍ଷୌକାର ଇକାରର ପରି ଇକାରରେ ପରିବର୍ତ୍ତିତ ମଧ୍ୟ ହେବାର ଦେଖାଯାଇଥାଏ, ଯେମିତିକି ମନୁଷ୍ୟ ମଣିଷ, ବାଲୁ ବାଲି ହେଇଛି ସେହିପରି। ଏହାର ବ୍ୟଞ୍ଜନ ବର୍ଣ୍ଣରେ ଆମେ ମଧ୍ୟ ପରିବର୍ତ୍ତନ ଦେଖିପାରିବା। ପ୍ରକୃତ ପରିଚର୍ଯ୍ୟାରେ ତାଲେବେଶ ବା ମୂର୍ଦ୍ଧନ୍ୟ ସବୁଠାରେ ଦନ୍ତୀୟ ସ ହୋଇଥାଏ। ଏହିପରି ଭାବେ ବ୍ୟଞ୍ଜନ ବର୍ଣ୍ଣରେ ମଧ୍ୟ ପରିବର୍ତ୍ତନ ଆସେ। ଆଉ କ'ଣ ନା ବେଳେବେଳେ ଚର୍ଯ୍ୟାରେ ଖ ହରେ ପରିଣତ ମଧ୍ୟ ହୋଇଥାଏ, ଯେପରି ମୁଖ ମୁହଁ, ନଖ ନହ, ଦଶ ଦହ, ଏହିପରି କେତେ ଗୁଡ଼ିଏ ଶବ୍ଦ ଆମେ ଦେଖିଥାଉ। ସେହିପରି ଟ ବେଳେବେଳେ ଠ ଓ ଡରେ ପରିଣତ ମଧ୍ୟ ହୋଇଥାଏ, ଯେପରିକି ଦୃଷ୍ଟି, ଦୀକ୍ଷା ଇତ୍ୟାଦି। ଆଉ ଚର୍ଯ୍ୟାରେ ସ୍ଥାନେ ସ୍ଥାନେ ତ ଡ ହେବାର ମଧ୍ୟ ଦେଖାଯାଏ, ଯଥା ପ୍ରତିବିମ୍ବୁରୁ ପ୍ରତିବିମ୍ବ। ଓଡ଼ିଆରେ ସେହିପରି ପ୍ରତିହରାରୁ ପଢ଼ିହରା, ପ୍ରତିବେଶୀରୁ ପଡ଼ୋଶୀ ଇତ୍ୟାଦି। ଏହି ଚର୍ଯ୍ୟାରେ ଧ ହରେ ପରିଣତ ମଧ୍ୟ ହୋଇଥାଏ, ଯେପରି ସମାଧି ସମାହି, ବୋଧ ବୋହି। ଓଡ଼ିଆରେ କ'ଣ ମଧୁ ମହୁ, ବଧୁ ବହୁ ଇତ୍ୟାଦି ଏସବୁ ଆମକୁ ଦେଖାଯାଏ। ଚର୍ଯ୍ୟାର ବ୍ୟବହୃତ କେତେକ ଶବ୍ଦରେ ଭର ସ୍ଥାନରେ ମଧ୍ୟ ହ ହୋଇଯାଇଥାଏ, ଯେପରି ସ୍ୱଭାବେ ଆମେ କହୁଛେ ସ୍ୱଭାବେ, ତ୍ରିଭୁବନ ତ୍ରିଭୁବନ କୁହାଯାଏ। ଓଡ଼ିଆରେ ସେହିପରି କ'ଣ ନା ଗଭୀର ଆମେ କହୁଛେ ଗହୀର, ନାଭିରୁ ନାହିଁ ମଧ୍ୟ କହୁଛେ। ତାପରେ ଆଉ କେତେକ ମଧ୍ୟ ଶବ୍ଦ ଦେଖାଯାଇଥାଏ। ଓଡ଼ିଆରେ ଳ ଏକ ବିଶେଷ ଅକ୍ଷର। ଏପରି ଭାବେ ଆମର ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆରେ ବିଶେଷ ଲକ୍ଷଣ ଭାବେ ପରିଗଣିତ ସେ ଚର୍ଚ୍ଚା ଗୀତିରେ ଦେଖିବାକୁ ମିଳିଥାଏ। ଏବେ ଦେଖିବା କାରକ ବିଭକ୍ତିରେ ମଧ୍ୟ ବିଭିନ୍ନ ପରିବର୍ତ୍ତନ ଆସିଥାଏ। ଯେମିତିକି ଚର୍ଚ୍ଚାରେ କର୍ତ୍ତୃକାରକର ପ୍ରଥମା ଏକ ବଚନରେ କୌଣସି ବିଭକ୍ତି ଚିହ୍ନ ବ୍ୟବହୃତ ହୋଇନଥାଏ, ମାତ୍ର ପ୍ରଥମା ବହୁବଚନରେ କେତେକ ସ୍ଥଳରେ ଏ ପ୍ରତ୍ୟୟର ବ୍ୟବହାର ଦେଖାଯାଏ। ସ୍ଥଳ ବିଶେଷରେ ଦ୍ୱିତୀୟ ବିଭକ୍ତିକୁ ପ୍ରତ୍ୟୟର ଦ୍ୱିତୀୟ ବିଭକ୍ତିରେ ମଧ୍ୟ କୁ ପ୍ରତ୍ୟୟର ବ୍ୟବହାର ପରିଲକ୍ଷିତ ହୋଇଥାଏ। ଚର୍ଚ୍ଚାରେ ସମ୍ପ୍ରଦାନ କାରକ କେ, କ, ରେ ଓ ରେ ର ମଧ୍ୟ ବ୍ୟବହାର ରହିଛି। ଏ ପ୍ରତ୍ୟୟର ବହୁଳ ବ୍ୟବହାର ମଧ୍ୟ ଚର୍ଚ୍ଚା ଗୀତିରେ ଦେଖାଯାଏ, ଯାହାକି ସପ୍ତମୀ ବିଭକ୍ତିରେ ପରିଲକ୍ଷିତ ହୋଇଥାଏ। ଏବେ ଦେଖିବା ସର୍ବନାମ। ଚର୍ଚ୍ଚାରେ ଉତ୍ତମ ପୁରୁଷ, ଯୋଉଟାକି ଆମେ ସଂସ୍କୃତରେ ଅସ୍ମତ୍ ଶବ୍ଦ କହୁ, ଅହମ ଆବାମ ବୟ ମା ମା ଅସ୍ମନ୍, ଏଇଟା ହେଉଛି ଆମର ଅସ୍ମତ୍ ଶବ୍ଦ। ତ ଚର୍ଚ୍ଚାରେ ଉତ୍ତମ ପୁରୁଷ ଯାହାକି ଅସ୍ମତ୍ ଶବ୍ଦ ବାଚକ ସର୍ବନାମ ମଧ୍ୟମ ପୁରୁଷ ବାଚକ ସର୍ବନାମରେ ଯେଉଁ ରୂପ ଗୁଡ଼ିକ ଦେଖିବାକୁ ମିଳେ ସେଗୁଡ଼ିକ ହେଉଛି ଅହେମ୍, ଆମ୍ଭେ, ଆମ୍ଭେ, ମଇ, ହାଉ, ମୋଏ, ମୋହୁ, ମୋହର, ମୋ, ମୋର, ମେରି ଇତ୍ୟାଦି। ଏଇଭଳି ବିଭିନ୍ନ ପ୍ରକାର ଆମର ସର୍ବନାମ ଶବ୍ଦ ମଧ୍ୟ ଚର୍ଚ୍ଚା ଗୀତିରେ ଆସିଥାଏ। ଏଥିରେ ମଧ୍ୟ ଐ ପ୍ରତ୍ୟୟର ବିଭିନ୍ନ ଦେଖାଯାଇଥାଏ। କ୍ରିୟାର ମଧ୍ୟ ଏଠାରେ ବିଭିନ୍ନ ପରିଲକ୍ଷଣ ଦେଖିବାକୁ ମିଳିଥାଏ। ଲ ପ୍ରତ୍ୟୟ ବିଭିନ୍ନ ଲ ପ୍ରତ୍ୟୟ ମଧ୍ୟ ଏଥିରେ ଦେଖିବାକୁ ଆମେ ଏହାର ପରିଲକ୍ଷିତ ମଧ୍ୟ ଚର୍ଚ୍ଚା ଗୀତିରେ ଓଡ଼ିଆରେ ଆମେ ପାଇପାରିଥାଉ। ତେବେ ଏହାପରେ ଆମେ ଦେଖି ଏହାପରେ ଆମେ ଇ ପ୍ରତ୍ୟୟ ମଧ୍ୟ ଏଥିରେ ଦେଖିବାକୁ ମିଳିଥାଏ। ଏଇ ଚର୍ଚ୍ଚା ଗୀତିରେ ଅବ୍ୟୟର ମଧ୍ୟ ଏହାର ଓଡ଼ିଆ ଚର୍ଚ୍ଚା ଗୀତିର ଓଡ଼ିଆ ଭାଷାରେ ଦେଖିବାକୁ ମିଳିଥାଏ, ଯେଉଁଥିରେ କି, ତ, ଆଲୋ, କି, ବି, ମ ଇତ୍ୟାଦି ଅବ୍ୟୟ ଗୁଡ଼ିକ ମଧ୍ୟ ଚର୍ଚ୍ଚାରେ ବ୍ୟବହୃତ କରାଯିବାର ପରିଲକ୍ଷିତ ହୋଇଥାଏ। ସଂଖ୍ୟାବାଚକ ଶବ୍ଦ ଚର୍ଚ୍ଚା ସାହିତ୍ୟରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଚର୍ଚ୍ଚାରେ କେତେ ଗୁଡ଼ିଏ ସଂଖ୍ୟାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ, ସେଗୁଡ଼ିକ ହେଲା 2, 3 ହେ, ଚୌରାଦି ଇତ୍ୟାଦି। ଏହି ସଂଖ୍ୟାବାଚକ ଶବ୍ଦ ଗୁଡ଼ିକ ଅବିକଳ ବ୍ୟବହାର ମଧ୍ୟ ଓଡ଼ିଆ ଭାଷାରେ ରହିଛି। ଏହିପରି ଭାବେ ବିଭିନ୍ନ ଜିନିଷ ଅନ୍ୟାନ୍ୟ ଶବ୍ଦାବଳୀ ମଧ୍ୟ ଚର୍ଚ୍ଚା ଗୀତିକାରେ ପାଠକମାନଙ୍କର ଦୃଷ୍ଟିଗୋଚର ହୋଇଥାଏ। ଏହିପରି ଭାବେ ଚର୍ଚ୍ଚା ଗୀତିରେ ଓଡ଼ିଆ ଭାଷାର ପରିଲକ୍ଷିତ ହୋଇଥାଏ। ତେବେ ଆମେ ଏଠାରେ ଚର୍ଚ୍ଚା ଗୀତି ଓ ଦୋହାର ସାହିତ୍ୟିକ ମୂଲ୍ୟ ଉପରେ ବୁଝିବା। ତ ଏପରି ଭାବେ ଆମର ଓଡ଼ିଆରେ ଚର୍ଚ୍ଚା ଗୀତିରେ ଓଡ଼ିଆ ଭାଷାର ପରିଲକ୍ଷିତ ହୋଇଥାଏ। ବର୍ତ୍ତମାନ ଆମେ ଚର୍ଚ୍ଚା ଗୀତି ଓ ଦୋହାର ସାହିତ୍ୟିକ ମୂଲ୍ୟ ଦେଖିବା। ସାହିତ୍ୟିକତା ଓ ଦାର୍ଶନିକତାର ଅପୂର୍ବ ସମନ୍ୱୟ ଘଟିଛି ଚର୍ଚ୍ଚା ଗୀତି ଗୁଡ଼ିକରେ। ଏଗୁଡ଼ିକରେ ଦ୍ୟୁତବୋଧକ ରୂପ ପୂର୍ବରୁ ସନ୍ଧ୍ୟା ଭାଷା ଆଲୋଚନାରେ ଆମେ ବୁଝାଇଛେ। ଏଇ ଦ୍ୟୁତବୋଧକ ଶବ୍ଦ ଗୁଡ଼ିକ ମଧ୍ୟ ଚର୍ଚ୍ଚା ଗୀତିର ଏକ ଅମୂଲ୍ୟ ସାର୍ଥକତା କହିଲେ ଚଳେ। ଚର୍ଚ୍ଚା ଗୀତି ପାଠ କରିବା ସମୟରେ ସର୍ବପ୍ରଥମେ ଦୃଷ୍ଟି କରେ ଏହାର ନିର୍ଦ୍ଦେଶିତ ରାଗ ଗୁଡ଼ିକ ଉପରେ। ଗୀତ ଗୁଡ଼ିକ ରାଗଯୁକ୍ତ ହୋଇଥିବାରୁ ଏଗୁଡ଼ିକର ସାଙ୍ଗୀତିକତା ମୂଲ୍ୟ ନିଶ୍ଚିତ ଭାବରେ ରହିଛି। ସଙ୍ଗୀତ ଧର୍ମୀ ହୋଇଥିବାରୁ ବୌଦ୍ଧ ସନ୍ନ୍ୟାସୀମାନେ ବିଭିନ୍ନ ରାଗରାଗିଣୀରେ ଏଗୁଡ଼ିକୁ ଗାନ କରୁଥିଲେ। ଦୋହା ଗୁଡ଼ିକ ସମ୍ମିଳିତ ସ୍ୱରରେ ଗାନ କରାଯାଉଥିଲା। ଦୁଆ ଓ ଦୁଆ ଧରିବା ଦୋହା ଶବ୍ଦର ଆଧୁନିକ ରୂପାନ୍ତର ବୋଲି ମନେ ହୁଏ। ଜଣେ ଗୋଟିଏ ପଦ ବା ପଙ୍କ୍ତି ଗାନ କଲା ପରେ ଅନ୍ୟମାନେ ଦୁଆ ଧରିବା ବା ପାଳି ଧରିବା, ଦୁଆ ମାନେ ପାଳି ଧରିବା, ଏଇସବୁକୁ ସେଥିରେ ପରିଲକ୍ଷିତ ହେଉଥିଲା। କାର୍ଯ୍ୟ କଲା ପରେ କେବଳ ଆଦି ରସ ବା ଶୃଙ୍ଗାର ରସ, କରୁଣ ରସ, ହାସ୍ୟ ରସ, ବୀର ରସ, ବିଭତ୍ସ ଆଦି ବିଭିନ୍ନ ରସର ମଧ୍ୟ ଏଥିରେ ପ୍ରତିଫଳନ ହେଉଥିଲା। ପରବର୍ତ୍ତୀ ସାହିତ୍ୟ ଉପରେ ଚର୍ଚ୍ଚା ଗୁଡ଼ିକର ପ୍ରଭାବ ଅତି ସହଜରେ ଲକ୍ଷ୍ୟ କରାଯାଇପାରେ। ଯେମିତିକି ମଧ୍ୟଯୁଗୀୟ ସାହିତ୍ୟରେ ଏହି ଦ୍ୟୁଦାର୍ଥ, ଏହି ଦ୍ୟୁତାର୍ଥ ମାନେ ଦିଟା ଅର୍ଥବୋଧକ ବହୁଳ ପ୍ରଭାବ ପରିଲକ୍ଷିତ ହୁଏ। ନାଥ ସାହିତ୍ୟ ହଉ, ସେ ଆମର ନାଥ ସାହିତ୍ୟ ଅନ୍ତର୍ଭୁକ୍ତ ଶିଶୁବେଦ ମଧ୍ୟ ଅଛି, ସେ ଶିଶୁବେଦ ହଉ ଓ ସପ୍ତାଙ୍ଗ ଯୋଗଧରଣ ମଧ୍ୟ ହେଉ ଏବଂ ଶୈବ ସାହିତ୍ୟ ଅନ୍ତର୍ଭୁକ୍ତ ରୁଦ୍ର ସୁଧାନିଧି ସମେତ ସାରଳା ମହାଭାରତ ଓ ପଞ୍ଚସଖା ସାହିତ୍ୟ ଅନ୍ତର୍ଭୁକ୍ତ ବିଭିନ୍ନ ଗ୍ରନ୍ଥମାଳା ଇତ୍ୟାଦିରେ ଏହି ଚର୍ଚ୍ଚା ଗୁଡ଼ିକର ପ୍ରଭାବ ଅନୁଭୂତ ହୁଏ। ଏହାର ପ୍ରଭାବ ମଧ୍ୟଯୁଗୀୟ ସାହିତ୍ୟ ଦେଇ ଆଧୁନିକ ସାହିତ୍ୟର ମଧ୍ୟ ପ୍ରତୀତ ହୁଏ। ଚର୍ଚ୍ଚାର ଛାୟାରେ କେତେକ ଆଧୁନିକ କବି ମଧ୍ୟ କବିତା ରଚନା କରିବାରେ ବ୍ରତୀ ହୋଇଥାନ୍ତି। ଏହାକୁ ନେଇକି ସେମାନେ କବିତା ରଚନା କରିଥାନ୍ତି। ତ ନିଃସନ୍ଦେହ ଭାବେ କୁହାଯାଇପାରେ ଯେ ସହଜିଆ ସିଦ୍ଧମାନଙ୍କର ସାଧନା ଆଉ ସିଦ୍ଧି ଚାବିକାଠି ଏହି ଚର୍ଚ୍ଚା ଗୁଡ଼ିକ କେବଳ ତାତ୍ତ୍ୱିକତାରେ ନୁହେଁ, ସାହିତ୍ୟିକ ଉପାଦାନର ମଧ୍ୟ ପୂର୍ଣ୍ଣଗର୍ଭା। ଏହା ସାହିତ୍ୟିକ ଉପାଦାନ ମଧ୍ୟ ଏଥିରେ ଭରପୁର ହୋଇ ରହିଛି। ତେବେ ଏହାପରେ ଆମେ ପ୍ରାକ୍ ସାରଳା ସାହିତ୍ୟ ଭାବରେ ଗୃହୀତ କେତେକ ବିବାଦୀୟ ରଚନା ବିଷୟରେ ବୁଝିବା। ଏହା ପର କ୍ଲାସରେ ଆମେ ଏହାକୁ ବୁଝିବା। ତେବେ ଆଶା କରେ ଏହା ଭଲ ଭାବେ ବୁଝିପାରିଥିବ ଓ ଏହା ତୁମ ପରୀକ୍ଷା ଉପଯୋଗୀ ହୋଇପାରିବ। ଏହାକୁ ଟିକେ ମନେ ରଖିପାରିବା, ବୁଝିବାରେ କଷ୍ଟ ହେଲେ ମଧ୍ୟ ଏହା ଏକ ଆବଶ୍ୟକ ପରୀକ୍ଷା ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଆବଶ୍ୟକୀୟ ଟପିକ୍, ଯାହାକି ପରୀକ୍ଷାରେ ବହୁଳ ଭାବରେ ଆସିଥାଏ। ତେବେ ଏହି ଓଡ଼ିଆ ସାହିତ୍ୟରେ ଚର୍ଯାଗୀତିର ଯେଉଁ ଆମର ପରିଚୟ, ସେ ବିଷୟକୁ ଟିକିଏ ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା କରିବେ। ଆଶା କରି ଏହା ବୁଝିପାରିଥିବେ ଓ ପରୀକ୍ଷା ଉପଯୋଗୀ ହୋଇପାରିବ। ତେବେ ପୁଣି ପର କ୍ଲାସରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି।